ହେ ତ ମାନେ ଯେମିତି ଟାୟାର ବାଷ୍ଟ କଲା ସେଇ ରକମ ତ ଗୋଟେ ଜୋର ଶବ୍ଦଟେ ହେଲା। ତାପରେ ତ ସେଇଟା ମାନେ ଦଶ ପନ୍ଦର ମିନିଟ୍ ପୂର୍ବରୁ ହେଇଛି। କ'ଣ ହେଲା ଆପଣ ଜାଣିପାରିବେ ନା? ସେଇଟା କିଛି ମାନେ ନା କିଛି ଏଠି କାହିଁ ଥରିନି, କିନ୍ତୁ ସିଆଡ଼େ ଯଦି କିଛି ହେଇଯିବ ତା ଏପଟରେ କିଛି ଜଣାପଡ଼ିଲାନି। ହଁ ଜୋର ସାଉଣ୍ଡ ହେଇଛି। ସାଉଣ୍ଡଟା ତ ଯେମିତି ଆମର ଟାୟାର ବାଷ୍ଟ କରେ ସେମିତି ଜୋର ସାଉଣ୍ଡ ହେଇକି ହେଇଛି ଆଉ। ତାପରେ ଜାଣିପାରିଲି ମୁଁ କହିବା ଯେ ଟାୟାର ଫାୟାର ବାଷ୍ଟ କଲା କିଛି ଆଉ। ବହୁତ ଜୋର ଧମାକାଟାରେ ମୁଁ ତ ଦୋକାନରେ ଥିଲି, ମୁଁ ଜାଣିପାରୁନି, ମୋ କବାଟି ବାଡ଼ି ହେଇଛି ଜୋରସେ। ବାହାରକୁ ବାହାରି ଦେଖିଲାରୁ କିଛି ନାହିଁ, କିଛି ଜଣାପଡ଼ିଲାନି କେଇଟି ସାଉଣ୍ଡ ହେଲା ଜାଣିହେଲାନି। ନା ମୋ ଦୋକାନ କାଚ ବାଡ଼ିଗଲା, ସାଇଡ଼ ଦୋକାନଟା ସଟର ଦୃଶ୍ୟ ବାଡ଼ିଗଲା, କେଇଟି କିସ ହେଲା ମୁଁ ବାହାରକୁ ବାହାରି ଶେଷ ଦେଖିଲି, ଦେଖିଲାବେଳକୁ କିଛି ତ ଜଣାପଡ଼ିଲାନି କେଇଟି କିସ ହେଇଛି ଆଉ। କେଇଟି ଗୋଟେ ମୋତେ ଲାଗୁଛି ଭୂଇଁକମ୍ପ ହେଲା ଭଳିଆ ଗୋଟେ କିଛି ଆବାଜ ହେଇଗଲା ମୋତେ ଲାଗୁଛି। ହଁ ସେଟା ବି ହେଇଯାଇପାରେ, ଟେଷ୍ଟ ବି ହେଇଯାଏ, ମିଜାଇଲ୍ ଟେଷ୍ଟ ହେଇପାରିବ ଚାନ୍ଦିପୁରର କି ନୀଳଗିରି ହୋଡ଼ି ଉପରେ ହେଇପାରିଥାଏ, ସେଟା ଆଉ ଜଣାପଡ଼ିଲାନି କିଛି। କିନ୍ତୁ ସେଇଟା ଗୋଟେ ତ ସେକେଣ୍ଡ ଦୁଇ ସେକେଣ୍ଡ ବି ହେଇଛି ଆଉ। ହଁ ତାପରେ ଆଉ ଜଣାପଡ଼ିଲାନି କିଛି ନା, କିଛି ଜଣାପଡ଼ିନି। ନ୍ୟୁଜ୍ ବି ଏତେ କିଛି ଆସିନି, ଆଇନି ସିନା ଜାଣିନା, କିଛି ହେଇଛି ନ ହେଇଛି, ଭୟ ଲାଗିଲା। ମୁଁ ଭାବିଲି ଭୂଇଁକମ୍ପ ହେଇଗଲା, ଲାଗିଲା ସେମିତି ହଲେଇ ଦେଲା ନା, ଟୋଟାଲ ଧଡ଼ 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 କରିଦେଲା ନା, ମୋତେ ଲାଗିଲା ଭୂଇଁକମ୍ପ ହେଇଗଲା ଭଳିଆ ଆଉ। ନା କିଛି ଜାଣିପାରୁନି, ମୁଁ ଜାଣିନି ସେଇଟା କିସ ହେଲା। ଆମେ ଦୋକାନରେ ବସିଥିଲେ ତ ଥରିଲା ଆଉ, ବଡ଼ ଜୋର ସାଉଣ୍ଡ ହେଲା। ହଁ ନା ଦଶ ମିନିଟ ହେଲା, ବଡ଼ ଜୋର ସାଉଣ୍ଡ ହେଲା। ଆମେ ତ ଭାବିଲେ ଟାୟାର ଫାୟାର ବାଷ୍ଟ ହେଲା, ତାର କିସ ହେଲା ଆମେ ତ ଜାଣିନୁ। ହଁ କେବିନ ଥରିଗଲା, ଭୟ ଲାଗିଲା। ମଉସା ବି ଥିଲେନି, ମନ୍ଦିର ଯାଇଥିଲେ, ତମ ମଉସା ଆସିଲାରୁ ମୁଁ କହିନି ମଉସା ଟାୟାର ଏକା କିସ ବାଷ୍ଟ ହେଲା କି, ମଉସା କହିଲେ ମୁଁ ଦେଖିନି ତାର ମୁଁ ଏଇ ସେଇଟା ଆଉ। ହଁ ପ୍ରଚଣ୍ଡ ଶବ୍ଦ ତ ହେଲା ଆମେ ବି ଶୁଣିଲୁ, କିନ୍ତୁ କେଉଁଠୁ କ'ଣ ଶବ୍ଦଟା ହେଲା, କ'ଣ ପାଇଁ ହେଲା କିଛି ଆମେ ଜାଣିପାରୁନୁ, କିନ୍ତୁ ଏତେ ଜୋରସେ ସାଉଣ୍ଡ ହେଲା ଆଜ୍ଞା ମୋ ଘରଟା ବସ୍ ଷ୍ଟାଣ୍ଡ ପଛକୁ, କିନ୍ତୁ ସେତିକି ବାଟ ଯାଇ ମୋତେ ଶୁଭା ଗଲା ପୁରା ସେ ଆଜ୍ଞା। ହଁ ଆଉ ଏତେ ଜୋରସେ ପ୍ରଚଣ୍ଡ ସାଉଣ୍ଡ ଗୋଟେ ହେଲା ଆଉ ନିହାତି ତ ଭୟ ଲାଗିବ ନା। ଆମେ ତ ଫାଷ୍ଟ ଭାବିଲୁ ବୋଧେ କାହା କେଉଁଠି ସିଲିଣ୍ଡର ଫିଲିଣ୍ଡର ବାଷ୍ଟ ହେଲା କି କ'ଣ ହେଲା ବୋଧେ, ଏତେ ନହେଲେ ଏତେ ଭୟଙ୍କର ସାଉଣ୍ଡ ହେବା କଥା ନୁହଁ। ହଁ ଆଗରୁ ଏ ମିଜାଇଲ୍ ଫିଜାଇଲ୍ ତ ଟେଷ୍ଟ ହେଉଥିଲା, ସାଉଣ୍ଡ ବେଳେବେଳେ ଶୁଭେ, ଆଜିକାଲି ତ ମାନେ ପ୍ରଦୂଷଣ ଏତେ ହେଇଗଲାଣି ଆଉ ଜଣାପଡ଼ୁନି, କିନ୍ତୁ ଏଇ ସାଉଣ୍ଡଟା ଯେ ହେଲା ଭୟଙ୍କର ସାଉଣ୍ଡ ଗୋଟେ ହେଲା, ଏଇଟା ପାଖାପାଖି ଏରିଆ ଲୋକ ସମସ୍ତେ ନା ଅଳ୍ପ ସେକେଣ୍ଡ ପାଇଁ ହେଲା, କିନ୍ତୁ ସାଉଣ୍ଡଟା ଟିକେ ବେଶୀ ଜୋରସେ ହେଲା।